ଯେତେ ଥର କରିକି ଆଣି ମୁଁ କହିଲି ଡିଲେଟ୍ କରିଦେବି। ହଁ ହଁ ଡିଲେଟ୍ କରିକି କରିଦେବି। ଏରା କିଛି ବାଳ କଥା ନାହିଁ ଖାଲି। ହଁ ବା ଏମିତି କରିଦେଲେ ସଇଲା ଆଉ କ'ଣ। ହଁ ଆଉ କ'ଣ ତ କ'ଣ ଦେଖିବି ନା ଥାଉ ଦରକାର ନାହିଁ। ବାଳ କହିବୁ ସେ ଡିଲେଟ୍ ମାର 1 ମିନିଟ୍ ବି ହେଇନି ହେଲା। ସେ ତ 3 ମିନିଟ୍ ହେଇଥିଲା, ଇଏ ବି 1 ମିନିଟ୍ ବି ହେଇନି।